ପ୍ରେମର କଥା କି ଭଲ ପାଇବାର କଥା ଯେତେବେଳେ ଆସେ ସେତେବେଳେ ପ୍ରଥମେ ଭଗବାନ କୃଷ୍ଣ ଆଉ ଭଗବାନ ରାଧାଙ୍କର କଥା ମନେ ପଡ଼େ। କୃଷ୍ଣଙ୍କୁ 16,008 ଗୋପନରେ ଭଲ ପାଉଥିଲେ, ତାଙ୍କୁ ପ୍ରେମ କରୁଥିଲେ। ହେଲେ ଭଗବାନ କୃଷ୍ଣ ରାଧାଙ୍କୁ ହିଁ କେବଳ ପ୍ରେମ କରୁଥିଲେ, ତାଙ୍କୁ ହିଁ ଭଲ ପାଉଥିଲେ। ଭଗବାନ କୃଷ୍ଣ ଜନ୍ମଗ୍ରହଣ ନବାର 15 ଦିନ ପରେ ରାଧାରାଣୀ ଜନ୍ମଗ୍ରହଣ କରିଥିଲେ। କୃଷ୍ଣ ଜନ୍ମ ନେଇ ମାତା ଯଶୋଦାଙ୍କ କୋଳରେ ଥାଆନ୍ତି। ଆଉ ଯେତେବେଳେ ରାଧା ଜନ୍ମଗ୍ରହଣ କରିଥିଲେ, ଜନ୍ମ ନେବାର 11 ଦିନ ପର୍ଯ୍ୟନ୍ତ ସେ ଆଖି ଖୋଲି ନଥିଲେ, କାହିଁକି ନା ସେ ଚାହୁଁଥିଲେ ଆଖି ଖୋଲିଲା ମାତ୍ରେ କୃଷ୍ଣଙ୍କୁ ଦେଖିବେ ବୋଲି। ଆଉ କୃଷ୍ଣ ବି ରାଧାଙ୍କୁ ଦେଖି ସେ ବହୁତ ଆନନ୍ଦିତ ହୋଇଗଲେ। ଆଉ ରାଧାଙ୍କ ପାଖକୁ ଯାଇ ରାଧାର ହାତକୁ ଧରି ପକାଇଲେ। କୃଷ୍ଣଙ୍କର ହାତ ସ୍ପର୍ଶରେ ହିଁ ରାଧା ଆଖି ଖୋଲିଥିଲେ। ଆଉ ତାପରେ ତାଙ୍କର ନାମକରଣ ରାଧା ରଖାଯାଇଥିଲା। ଆମେ ସମସ୍ତେ ଜାଣିଛେ କି ଭଗବାନ କୃଷ୍ଣ ସବୁଠାରୁ ବେଶୀ ରାଧାକୁ ପ୍ରେମ କରୁଥିଲେ, ଆଉ ରାଧା ବି କୃଷ୍ଣଙ୍କୁ ପ୍ରେମ କରୁଥିଲେ। କୃଷ୍ଣ ଭଗବାନ ଯେତେବେଳେ ନିଦ୍ରାରେ ଶୋଇଥାନ୍ତି, ସେତେବେଳେ ବି ସ୍ୱପ୍ନରେ ରାଧାକୁ ହିଁ ଦେଖୁଥାନ୍ତି। ଆଉ ରାଧା ରାଧା କହି ଉଠି ପଡ଼ୁଥିଲେ। ଯେତେବେଳେ କୃଷ୍ଣ ରୁକ୍ମିଣୀଙ୍କୁ ବାହା ହୋଇଥିଲେ, ତାପରେ ବି ସେ ସବୁବେଳେ ରାଧାରାଣୀ କହି ନିଦ୍ରାରୁ ଉଠି ପଡ଼ୁଥିଲେ। ତାପରେ ସ୍ତ୍ରୀ ରୁକ୍ମିଣୀ କହିଲେ, ପ୍ରଭୁ, ଇଏ ରାଧାରାଣୀ କିଏ, ଯାହାକୁ ତମେ ସ୍ୱପ୍ନରେ ବି ସୁଦ୍ଧା ତାଙ୍କୁ ଦେଖୁଛ ଆଉ ରାଧାରାଣୀ ଜପିବାକୁ ଲାଗୁଛ? ତ ସେଠୁ ଭଗବାନ କୃଷ୍ଣ କହିଲେ, ତୁମେ ରାଧାରାଣୀଙ୍କୁ କେବେ ଦେଖିଛ? କେବେ ହେଲେ ତାଙ୍କ ସହ ଦେଖା କରିଛ? ରୁକ୍ମିଣୀ କହିଲେ, ନା ପ୍ରଭୁ, ମୁଁ ତାଙ୍କୁ କେବେ ହେଲେ ଦେଖି ନାହିଁ। ସେଠୁ କୃଷ୍ଣ ଭଗବାନ କହିଲେ, ତମେ ତାଙ୍କ ସହ ଦେଖା କର, ଆଉ ହଁ, ଯିବା ସମୟରେ ତାଙ୍କ ପାଇଁ କିଛି ନେଇକି ଯାଅ। ସେଠୁ ରୁକ୍ମିଣୀ କହିଲେ, ପ୍ରଭୁ, ତୁମେ ହିଁ କୁହ, କଣ ତାଙ୍କ ପାଇଁ ନେଇକି ଯିବି? କୃଷ୍ଣ କହିଲେ, ତୁମେ ଯିବା ସମୟରେ କ୍ଷୀର ଦୁଗ୍ଧ ନେଇକି ଯାଅ। ରୁକ୍ମିଣୀ ସଙ୍ଗେ ସଙ୍ଗେ କ୍ଷୀର ଗୋଟେ ପାତ୍ରରେ ଗରମ କଲେ, ଆଉ ରାଧାରାଣୀଙ୍କ ପାଖକୁ ନେଇକି ଚାଲିଲେ। ହେଲେ କ୍ଷୀର ଦୁଗ୍ଧ ଟିକେ ଗରମ ଯାଉ ଯାଉ ସେ ରାଧାରାଣୀଙ୍କ ମହଲରେ ପହଞ୍ଚିଲେ। ମହଲରେ ପହଞ୍ଚି ରୁକ୍ମିଣୀ କବାଟ ବାଡ଼ାଇବାରେ ଲାଗିଲେ। ତାପରେ ଜଣେ ଦାସୀ ଆସି ଦ୍ୱାର ଖୋଲିଲେ। ଜଣେ ସୁନ୍ଦର ଆଉ ଅଜବ ପ୍ରକାରର ସ୍ତ୍ରୀ ଦେଖିଲେ ରୁକ୍ମିଣୀ। ଆଉ ସେ ରୁକ୍ମିଣୀ ଭାବିଲେ କି ଇଏ ହିଁ ହେଉଛନ୍ତି ରାଧାରାଣୀ। ସେଠୁ ରୁକ୍ମିଣୀ ତାଙ୍କୁ ପ୍ରଣାମ କଲେ ଆଉ ପଚାରିଲେ, ତମେ କଣ ରାଧାରାଣୀ? ସେଠୁ ସେ କହିଲେ, ମୁଁ ରାଧାରାଣୀଙ୍କର ଦାସୀ। ତୁମେ ରାଧାରାଣୀଙ୍କୁ ଦେଖା କରିବାକୁ ହେଲେ ଭିତରକୁ ଯିବାର 7ଟା ଦ୍ୱାର ପରେ ହିଁ ରାଧାରାଣୀଙ୍କୁ ପାଇବ। ଆଉ ତାପରେ ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କରି 7ମ ଦ୍ୱାର ପାଖରେ ପହଞ୍ଚିଲେ। ଆଉ ସେଠି ଜଣେ ଦାସୀଙ୍କ ସହ ରୁକ୍ମିଣୀଙ୍କର ଭେଟ ହେଲା। ତ ରୁକ୍ମିଣୀ ଭାବିଲେ କି ଇଏ ହେଉଛନ୍ତି ରାଧାରାଣୀ। ତ ସିଏ ପୁଣି ତାଙ୍କୁ ପ୍ରଣାମ ଜଣାଇଲେ। ତ ସେଠୁ ସଖୀ କୁହନ୍ତି, ମୁଁ ହେଉଛି ରାଧାରାଣୀଙ୍କର ଦାସୀ, ତାଙ୍କ ସେବାରେ ହିଁ ମୁଁ ଅଛି। ଆଉ ରାଧାରାଣୀ ବହୁତ ଦିନ ହେଲା ଶୋଇନାହାନ୍ତି। କେତେ ଦିନ ପରେ ମୁଁ ଆଜି ରାଧାରାଣୀଙ୍କୁ ଶୋଇବାର ଦେଖୁଛି। ତ ତମେ ଏଇଠି ଅପେକ୍ଷା କର, ମୁଁ ରାଧାରାଣୀ ଉଠିଲା ମାତ୍ରେ ମୁଁ ତାଙ୍କୁ ତୁମର ଆସିବାର ସନ୍ଦେଶ ଜଣାଇବି। ଏମିତି କଥା ହେବା ଭିତରେ ରାଧାରାଣୀ
ଉଠି ପଡ଼ିଥିଲେ। ରାଧାରାଣୀ ରୁକ୍ମଣୀଙ୍କୁ ଦେଖିଲା ମାତ୍ରେ ସେ ଭାବିଲେ କି କୃଷ୍ଣ କାହାରିକୁ ମୋ ପାଖକୁ ପଠେଇଛନ୍ତି। ଆଉ ତାପରେ ରୁକ୍ମଣୀ ତାଙ୍କୁ ପ୍ରଣାମ କଲେ ଆଉ କଥାବାର୍ତ୍ତା ହେଲେ। ଏମିତି କଥାବାର୍ତ୍ତା ପରେ ରୁକ୍ମଣୀ ଦୁଗ୍ଧ ପାତ୍ରଟିକୁ ରାଧାରାଣୀଙ୍କୁ ଦେଲେ। ଆଉ ରାଧାରାଣୀ ବି ଭାବିଲେ କୃଷ୍ଣ ମୋ ପାଇଁ କିଛି ସୁସ୍ୱାଦୁ ଖାଇବା ପଠାଇଛନ୍ତି। ଆଉ ରାଧାରାଣୀ ସଙ୍ଗେ ସଙ୍ଗେ ତାଙ୍କ ହାତରୁ ଦୁଗ୍ଧ ପାତ୍ରଟିକୁ ନେଇ ଗୋଟେ ନିଶ୍ୱାସରେ ପିଇଦେଲେ। ରୁକ୍ମଣୀ ଭାବିଲେ ଦୁଗ୍ଧ ପାତ୍ରଟି ତ ଗରମ ଥିଲା, ହେଲେ ରାଧାରାଣୀ କେମିତି ପିଇଦେଲେ। ଆଉ ତାପରେ ରୁକ୍ମଣୀ ସେଠୁ କଥାବାର୍ତ୍ତା ସାରି ବିଦାୟ ନେଲେ। ବିଦାୟ ନେଇ ତାଙ୍କ ମହଲରେ ପହଞ୍ଚିଲେ। ସେଠି ପହଞ୍ଚି ଦେଖନ୍ତି ତ ପ୍ରଭୁ ନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ସିଏ ତାଙ୍କ ପାଖରେ ବସି ତାଙ୍କ କୋମଳ ପାଦକୁ ଦବାଇଲେ। ଆଉ ଦେଖନ୍ତି ତ ଭଗବାନଙ୍କ ପାଦରେ ଚମଡ଼ା ଉତୁରି ଯାଇଥାଏ। ସେ ଭଗବାନଙ୍କୁ ପଚାରିଲେ, ପ୍ରଭୁ ତୁମେ କ'ଣ ଖରାରେ ଆଜି ଖାଲି ପାଦରେ କୁଆଡ଼େ ଯାତ୍ରା କରିଥିଲ କି? କୃଷ୍ଣ କହନ୍ତି, ତୁମେ ରାଧାରାଣୀଙ୍କୁ ଯେଉଁ କ୍ଷୀର ଦୁଗ୍ଧ ପିଇବାକୁ ଦେଇଥିଲ ସିଏ ଗରମ ଥିଲା, ସେଇଥିରେ ହିଁ ମୋର ପାଦ ଏମିତି ହୋଇଛି। କାହିଁକି ନା ତାଙ୍କ ହୃଦୟରେ ହିଁ ମୋର ପାଦ ଚରଣ ସବୁବେଳେ ଥାଏ। ଆଉ ସେଥିପାଇଁ ମୋର ଦୁଇ ପାଦ ଏମିତି ହେଇଛି। ଆଉ ତାପରେ ରୁକ୍ମଣୀ ଜାଣିପାରିଲେ କି ଯାହାକୁ ପ୍ରଭୁ ସ୍ୱପ୍ନରେ ଦେଖୁଥିଲେ, ସବୁଠାରୁ ଅଧିକ ପ୍ରେମ କରୁଥିଲେ, ଆଜି ମୁଁ ତାଙ୍କୁ ଗରମ କ୍ଷୀର ପିଇବାକୁ ଦେଇଦେଲି। ଏକଥା ଭାବି ସିଏ ବହୁତ ନିଜକୁ ଧିକ୍କାର ମନେ କଲେ। ତାପରେ ସିଏ ପ୍ରଭୁଙ୍କୁ କ୍ଷମା ମାଗିଲେ। ପ୍ରଭୁ କହିଲେ, ତୁମେ ରାଧାରାଣୀଙ୍କ ପାଖକୁ ଯାଅ ଆଉ ତାଙ୍କୁ କ୍ଷମା ମାଗ। ତାପରେ ପୁଣି ଥରେ ରୁକ୍ମଣୀ ରାଧାରାଣୀଙ୍କ ପାଖକୁ ଗଲେ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ରାଧାରାଣୀ ତାଙ୍କୁ କୁଣ୍ଢାଇ ପକାଇଲେ, କହିଲେ, ରୁକ୍ମଣୀ, ପ୍ରେମ ଶରୀରର ହୁଏ ନାହିଁ, ପ୍ରେମ ତ ଆତ୍ମାର ମିଳନ ହୁଏ। ଆଉ ମୋର ଧ୍ୟାନ ସବୁବେଳେ କୃଷ୍ଣଙ୍କର ପାଦଚରଣ ତଳେ ଥାଏ। କୃଷ୍ଣଙ୍କର ପାଦଚରଣକୁ ମୁଁ ପ୍ରେମ କରୁଥିଲି। ରାଧାରାଣୀ ବି କୃଷ୍ଣଙ୍କର ପାଦଚରଣକୁ ବସି ରହୁଥିଲେ ସବୁବେଳେ।